ମୁଁ ଶ୍ରୀ ନରହରି ସେନାପତି ଆଜି ଏହି ପବିତ୍ର ମାତୃଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋର ଏହି ପରିଣତ ବୟସରେ ମୁଁ ଗୋଟିଏ କବିତା ରଚନା କରିଛି, ଯାହାର ନାଁ ହେଉଛି ମା। ଏହି କବିତାଟି ମୋର ଅନ୍ତର ନିଃସୃତ କବିତା ମୁଁ ରଚନା କରିଛି। ଆଜି ଭଳି ଦିନରେ ସେ କବିତାଟି ମୁଁ ଆପଣମାନଙ୍କ ଆଗରେ ପାଠ କରୁଛି, ଯାହାର ନାଁ ଦେଇଛି ମା। ମୁଁ ଆଶା କରୁଛି ଏ କବିତାଟିକୁ ନିଜ ହୃଦୟରେ ସ୍ଥାନ ଦେବେ। ଏଥିସହିତ ମୋର ଭାଷାଗତ ତ୍ରୁଟିକୁ ନିଜ ଗୁଣରେ କ୍ଷମା ଦେବେ ବୋଲି ମୋର ଆଶା ଓ ବିଶ୍ୱାସ।